ଶ୍ରୀ ଜଗନ୍ନାଥ ବସ୍ତିଆ, ସମ୍ପାଦକ, ବିଦ୍ୟା ବିକାଶ ସମିତି, ଓଡ଼ିଶା। ସାର୍, ଆଜି ବିଦ୍ୟା ବିକାଶ ସମିତି ତରଫରୁ ଯେଉଁ ଭଳିଆ ଖେଳ ହେଉଛି, କ'ଣ? ରାଜ୍ୟସ୍ତରୀୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଆମ ବର୍ଷ ତମାମ ବିଦ୍ୟା ବିକାଶ ସମିତିର ବିଭିନ୍ନ କାର୍ଯ୍ୟକ୍ରମ ରହୁଛି। ସେଥିରୁ ଏ ହେଉଛି ମୁଖ୍ୟ ପ୍ରତିଯୋଗିତା, ଯେଉଁଟାକି ପିଲାମାନଙ୍କ ଭିତରେ କ୍ରୀଡ଼ା ମନୋଭାବ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଯାହାଦ୍ୱାରା ପିଲାମାନଙ୍କ ଭିତରେ ଆହୁରି କ୍ରୀଡ଼ା ଉପରେ ଉତ୍ସାହ ପ୍ରଦାନ ହେବ ଏବଂ ସେମାନେ ରାଜ୍ୟସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଭାଗ ନେବେ ଏବଂ ସେମାନେ ସଫଳତା ପାଇବେ। ମୋ ନାଁ ହେଉଛି ଇଞ୍ଜିନିୟର ଶରତ କୁମାର ମହାଳିକ। ମୁଁ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି ଡିଆଇସି କଟକରେ। ସାର୍, ଆଜି ରାଜ୍ୟସ୍ତରୀୟ ବାର୍ଷିକ କ୍ରୀଡ଼ା ହେଉଛି, କ'ଣ କହିବେ? ଇଏ ବିଦ୍ୟା ବିକାଶ ସମିତି ବହୁତ ସବୁ ବର୍ଷ ଏମିତି କରୁଛି। ବହୁତ ବଢ଼ିଆ, ପିଲାଙ୍କର ବହୁତ ଉନ୍ନତି ହେଉଛି। ଏଠୁ ପିଲା ଯାଇକରି ବହୁତ ରାଜ୍ୟସ୍ତରୀୟ ନାଁ ବି କରିଛନ୍ତି। ତେଣୁ ଏ କ୍ରୀଡ଼ା ଉତ୍ସବ ଚାଲୁ, କିନ୍ତୁ ଆକୁ ଆହୁରି ପ୍ରୋତ୍ସାହନ ଦେବା କଥା ସରକାର ସ୍ତରରେ। ଆଉ ଏଠି ଯେତେକ ସବୁ ଅଭିଭାବକ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତେ ମନୋନିବେଶ କରୁଛନ୍ତି। ବହୁତ ପିଲାଙ୍କର ଉନ୍ନତି ହେଉଛି। 30ଟା ସ୍କୁଲ ଏବେ ଭାଗ ନେଇଛନ୍ତି। ସାରା ଓଡ଼ିଶାରୁ 30ଟା ସ୍କୁଲ ଭାଗ ନେଇଛନ୍ତି। ମୁଁ ଡାକ୍ତର ରମେଶ ଚନ୍ଦ୍ର ଦାସ। ସାର୍, ଆଜି ବିଦ୍ୟା ବିକାଶ ସମିତି ତରଫରୁ ଖେଳ ହେଉଛି। ବିଦ୍ୟା ବିକାଶ ସମିତିରେ 120ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ଅଛି। ଏଟା ଗୋଟେ ରାଜ୍ୟସ୍ତରୀୟ କ୍ରୀଡ଼ା। ଏମାନେ ଖେଳ ଏବଂ ବିଭିନ୍ନ ପ୍ରଦର୍ଶନରେ ପିଲାମାନଙ୍କ ଭିତରେ ଉତ୍ସାହ ଏବଂ ସମସ୍ତଙ୍କୁ ବାନ୍ଧି ରଖିବାର ଯେଉଁ ପ୍ରୟାସ, ତା ବହୁତ ଦିନ ଧରିକିରି ଆମର ସମିତି ସମସ୍ତ କାର୍ଯ୍ୟକର୍ତ୍ତା ଯେତେକ ଅଛନ୍ତି, ବହୁତ କଷ୍ଟ କରି ୟାକୁ କରିଛନ୍ତି। 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ଗୋଟେ ପ୍ରାକୃତିକ ପରିବେଶ ଭିତରେ ଆମର ଏଠି ଖାନନଗର ପଡ଼ିଆରେ ଏଇଟା ପାଳିତ ହେଉଛି। ଆଉ ପିଲାମାନଙ୍କର ଉତ୍ସାହ ମଧ୍ୟ ଦେଖିପାରୁଛି, ଅଭିଭାବକମାନଙ୍କର ଉତ୍ସାହ ମଧ୍ୟ ଦେଖିପାରୁଛି। ଏହାଦ୍ୱାରା ପିଲାମାନଙ୍କର ଶାରୀରିକ, ମାନସିକ ସ୍ତରରେ ଏବଂ ପରସ୍ପର ଭିତରେ ଛୁଆମାନଙ୍କ ଭିତରେ ଯେଉଁ ସମ୍ପର୍କ ଦୀର୍ଘକାଳ ରହିବ। ଏହାଦ୍ୱାରା ଖେଳ ମାଧ୍ୟମରେ ଖାଲି ପାଠ ପଢ଼ିଲେ ତ କିଛି ମାନେ ପୁସ୍ତକ କୀଟ ଯାହାକୁ କହନ୍ତି, ପିଲାମାନେ ହେଇଯିବେ। ଏହାଦ୍ୱାରା ତାଙ୍କର ମଙ୍ଗଳ ହେବା ସାଙ୍ଗେ ସାଙ୍ଗେ ପରିବାରର, ଦେଶର, ରାଜ୍ୟର ମଙ୍ଗଳ ସାଧନ ହେବ। ମୁଁ ଅଧ୍ୟାପକ ଶ୍ରୀ କିଶୋର ଚନ୍ଦ୍ର ଦାସ, ମକା ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ଅଧ୍ୟାପକ ତଥା ଆମର ଏ ବିଦ୍ୟା ବିକାଶ ସମିତିର ମୁଁ ଜଣେ ବରିଷ୍ଠ ଉପଦେଷ୍ଟା। ସାର୍, ଆଜି ବିଦ୍ୟା ବିକାଶ ସମିତି ତରଫରୁ ଇଏ ହେଉଛି 22ତମ ରାଜ୍ୟସ୍ତରୀୟ ବିଦ୍ୟା ବିକାଶ ସମିତିର ବାର୍ଷିକ କ୍ରୀଡ଼ା ଉତ୍ସବ। ଏ କ୍ରୀଡ଼ା ଉତ୍ସବରେ କେବଳ କଟକ ସହର ନୁହେଁ, ସାରା ଓଡ଼ିଶା, ପାରାଦୀପ କତିରୁ ଆରମ୍ଭ କରି, ନିମାପଡ଼ା ପାଖରୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ପ୍ରାୟ 30ରୁ ଉର୍ଦ୍ଧ୍ୱ ସ୍କୁଲର ପିଲାମାନେ ଏଥିରେ ଯୋଗ ଦେଇଛନ୍ତି। ଆମ ବିଦ୍ୟା ବିକାଶ ସମିତିରେ 100ରୁ ଉର୍ଦ୍ଧ୍ୱ, 120ରୁ ଉର୍ଦ୍ଧ୍ୱ ସ୍କୁଲ ଏ ଅଧୀନରେ କାର୍ଯ୍ୟ କରୁଛି। ତେଣୁ ଇଏ ଯେତେବେଳେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ହୁଏ, ପିଲାମାନେ ଓଡ଼ିଶାରୁ ବିଭିନ୍ନ କୋଣରୁ ସେମାନେ ଏଠି ଏକତ୍ର ହୁଅନ୍ତି। ଦୀର୍ଘ ଏକ ମାସ ହେବ ପିଲାମାନେ ଏଇ କ୍ରୀଡ଼ାକୁ ଉପଭୋଗ କରିବା ପାଇଁ ପ୍ରାକ୍ଟିସ୍ କରୁଥିଲେ। ମୋ ପାଖରେ ଅଛନ୍ତି ଆମ ବିଦ୍ୟା ବିକାଶ ସମ୍ପାଦକ ଯୋଗେନ୍ଦ୍ର ବସ୍ତିଆ ମହୋଦୟ ଏବଂ ଡକ୍ଟର ରମେଶ ସାର୍ ସଭାପତି ମଧ୍ୟ ଅଛନ୍ତି। ସବୁ ସ୍କୁଲର ଗାର୍ଡ଼ିଆନ ମାନେ ଆସନ୍ତି, ଗୁରୁଜୀ ଗୁରୁମା ମାନେ ଆସନ୍ତି, ତାଙ୍କ କ୍ରୀଡ଼ା ଶିକ୍ଷକ ଆସନ୍ତି। ପିଲାମାନେ ଆଗ୍ରହ ସହକାରେ ପ୍ରାରମ୍ଭ ବୋଧ ପାଖରୁ ଆରମ୍ଭ କରି ପ୍ରଥମ, ଦ୍ୱିତୀୟ, ତୃତୀୟ, ପଞ୍ଚମ, ସପ୍ତମ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ସ୍କୁଲର ପିଲାମାନେ ଏଥିରେ ଭାଗ ନେଇଛନ୍ତି। ବାଳକ ବାଳିକାମାନେ ବିଭିନ୍ନ ପ୍ରକାର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି। ପିଲାମାନଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଆଗ୍ରହ ଅଛି ଯେ ଆମେ ବିଦ୍ୟା ବିକାଶ ସମିତି ଗୋଟେ ରାଜ୍ୟସ୍ତରୀୟ ଅନୁଷ୍ଠାନରେ ଆମେ ଖେଳରେ ଭାଗ ନେବୁ ଏବଂ ଏଥିରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ସେମାନେ ରାଜ୍ୟସ୍ତରୀୟ କ୍ରୀଡ଼ାଳୁ ବୋଲି, କ୍ରୀଡ଼ାବିତ୍ ବୋଲି ନିଜକୁ ବିବେଚନା କରିବେ ଏବଂ ଆମର ଯେଉଁ ସାର୍ଟିଫିକେଟ୍, ମାନପତ୍ର ଏବଂ ଅନ୍ୟାନ୍ୟ ଜିନିଷ ସହ ପିଲାମାନଙ୍କୁ ମେଡ଼ାଲ ଦିଆଯିବ, ତାହା ରାଜ୍ୟସ୍ତରୀୟ ହେବା ହେଉଛି ଏବଂ ରାଜ୍ୟସ୍ତରୀୟ ଭାବରେ କାର୍ଯ୍ୟକ୍ରମ କରାଯାଉଛି। ମୁଁ ଧନ୍ୟବାଦ ଦେବି ଆମର ସମ୍ପାଦକ ବସ୍ତିଆ ସାର୍ ମହୋଦୟଙ୍କୁ ଏବଂ ସଭାପତି ରମେଶ ସାର୍, ଗିରିଜା ସାର୍ ଅଛନ୍ତି, ଏପଟରେ ଆମର ଶରତ ଭାଇ ଅଛନ୍ତି ଏବଂ ସ୍କୁଲର ସମସ୍ତ କର୍ମକର୍ତ୍ତା, ସଂଗଠନ ସମ୍ପାଦକ, ଭାଇସ୍ ପ୍ରେସିଡେଣ୍ଟ ଏବଂ ଯେଉଁମାନେ ସମସ୍ତେ ମିଳିତ ଭାବରେ ପ୍ରୟାସରେ ଏ କାର୍ଯ୍ୟକ୍ରମଟି ଦୀର୍ଘ 22 ବର୍ଷ ହେଲା ଚାଲି ରହିଛି। ସେଥିରେ ବହୁତ ଉନ୍ନତିମୂଳକ କାମ ହେଉଛି। କେବଳ ପିଲା ପାଠ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁ ପ୍ରକାର ଓଡ଼ିଶାରେ ଦେଖାଯାଉଛି, କେବଳ ଏଇ ସରସ୍ୱତୀ ଶିଶୁ ମନ୍ଦିର ମାଧ୍ୟମରେ ସମାଧାନ ହେବା ପାଇଁ ସବୁ ଯଥେଷ୍ଟ। ତେଣୁ ମୁଁ ଆଶା କରୁଛି ପିଲାମାନେ ଭଲ କରୁଛନ୍ତି। ଏ ହେଉଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ପିଲାମାନଙ୍କର ଶରୀର ସୁସ୍ଥ ରହୁ, ପିଲାମାନେ ପାଠ ସହିତ ନିଜର କ୍ରୀଡ଼ା ନୈପୁଣ୍ୟ ବଜେଇ ରଖନ୍ତୁ। ଜୟ ଜଗନ୍ନାଥ।